ସ୍କୁଲ କି ଅଫିସ୍ ଟିଫିନ୍ ପାଇଁ ହଉ କି ଘରେ ବ୍ରେକ୍ଫାଷ୍ଟ ହଉ କି ସ୍ନାକ୍ସ ସବୁଥିରେ ଆପଣ ଖାଇପାରିବେ ଢୋକ୍ଲା। ନମସ୍କାର, ମୁଁ ସୁଚି ଆପଣଙ୍କୁ ୱେଲକମ୍ କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ହୋଟେଲରେ ବସି ସ୍ପଞ୍ଜି ସ୍ପଞ୍ଜି ଢୋକ୍ଲା ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ। ସେଇ ସ୍ପଞ୍ଜି ଢୋକ୍ଲା ନିଜେ ଘରେ ପ୍ରିପେୟାର କରିବା ବହୁତ ଇଜି। ତେବେ ଚାଲନ୍ତୁ ଆଜି ଆମେ ପ୍ରିପେୟାର କରିବା ବହୁତ କମ୍ ଇନଗ୍ରିଡିଏଣ୍ଟ ଭିତରେ ବହୁତ ସୁନ୍ଦର ଭାବରେ ଢୋକ୍ଲା। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ବିନା ସ୍କିପ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବନେଇବା ବହୁତ ଇଜି, ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଢୋକ୍ଲା ପ୍ରିପେୟାର କରିବା ପାଇଁ ମୁଁ ନେଇଛି ଏଠି 200 ଗ୍ରାମର ବେସନ, ଲୁଣ, କଞ୍ଚାଲଙ୍କା, ନଡ଼ିଆ କରା କିଛି, କଳା ସୋରିଷ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ପ୍ୟାକେଟ୍ର ଇନୋ ନେଇନେବେ। ଇନୋ ଜାଗାରେ ଆପଣ ଖାଇବା ସୋଢ଼ା ବି ୟୁଜ୍ କରିପାରିବେ, ମୁଁ ଏଠି ଇନୋ ୟୁଜ୍ କରୁଛି। ଦହି, ଦହି ଯଦି ଆପଣଙ୍କର ବେଶୀ ଖଟା ହୋଇଯାଇଥିବ ତାହେଲେ ଗୋଟେ ସ୍ପୁନ୍ ନିଅନ୍ତୁ, ଯଦି ଖଟା ନାହିଁ ତାହେଲେ ଆପଣ ଏଠି 2 ସ୍ପୁନ୍ ୟୁଜ୍ କରିପାରିବେ। ଚିନି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଏତିକିକୁ ନେଇକି ଆଜି ଆମେ ପ୍ରିପେୟାର କରିବା। ଦହି ପକାଇଲେ ଆମର ଟେଷ୍ଟଟା ବି ଭଲ ରହିବ, ତା ସହିତ ଢୋକ୍ଲା ଟିକିଏ ସ୍ପଞ୍ଜି ହେବ। ମୁଁ ଏଠି ନେଇନେଲି ଗୋଟେ ବାଉଲ, ବାଉଲରେ ଆମେ ଦେଇଦେବା ବେସନ। ମୁଁ ଏଠି ବେସନଟିକୁ ଅଲରେଡ଼ି ଚଲେଇ ନେଇଥିଲି, ଆପଣ ବେସନଟିକୁ ଚଲେଇକି ହିଁ ନେବେ। ଯଦି ବିଲକୁଲ ବି ନ ଚଲେଇବେ ତାହେଲେ ତା ଦେହରେ ଲମ୍ପସ ଆସିଯିବ। ସେଥିରେ ଦେଇନେବା 1 ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ, କ୍ୱାଣ୍ଟିଟି ଅନୁସାରେ ନେଇନେବେ ଲୁଣ, ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଗୁଣ୍ଡ ଆଉ ଲୁଣଟି ଭଲ ଭାବରେ ବେସନରେ ମିଶିଯିବ। ଭଲ ଭାବରେ ହଳଦୀ ଗୁଣ୍ଡ ଲୁଣ ମିଶିଗଲା ପରେ ସେଥିରେ ଆମେ ରେଡ଼ି କରି ରଖିଥିବା ଦହି ଦେଇଦେବା। ଦହି ଦେଇସାରିଲା ପରେ ତାକୁ ଟିକିଏ ଭଲ ଭାବରେ ମିକ୍ସ କରିନେବା ବେସନରେ। ଏବେ ଆମେ ପାଣି ଦେବା, ପାଣି ଏକାଥରେ ବିଲକୁଲ ବି ଦେବେନି, ଚେକ୍ କରି କରିକି ଦେବେ, ନହେଲେ ଅଧିକା ପାଣି ହେଇଯିବ। ଭଲ ଭାବରେ ପାଣିକୁ ଏଠି ମିକ୍ସ କରିନେବା ଆମେ। ଆମର ଏଠି ବେସନଟି ଗୋଳେଇବା କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ ବିଲକୁଲ ବି ଅଧିକା ପାଣି କି ଅଧିକା ଗାଢ଼ା କରିବେନି, ଏତିକି କନ୍ସିଷ୍ଟେନ୍ସିରେ ତାକୁ ରଖିବେ। ଅଧିକା ପାଣି ହେଇଗଲେ ସେଟା ବିଲକୁଲ ବି ଆଉ ଫୁଲିବନି, ସିଝିବାକୁ ବି ବହୁତ ଟାଇମ୍ ଲାଗିବ। ଭଲ ବାସ୍ନା ଆଉ ଟେଷ୍ଟ ଟିକେ ଚେଞ୍ଜ ପାଇଁ ସେଥିରେ ଏବେ ଦେଇନେବା ଗୋଲମରିଚ ଗୁଣ୍ଡ, ମିକ୍ସ କରିନେବା ତାକୁ ଏବେ। ଇନୋଭା ଖାଇବା ସୋଡ଼ାକୁ ଏବେ ବିଲକୁଲ ବି ପକାନ୍ତୁନି, ନହେଲେ ସେଟା ଫର୍ମାଟ୍ ହେଇଗଲା ପରେ ବିଲକୁଲ ବି ଆଉ ଭଲ ଭାବରେ ଫୁଲିବନି। ଆମର ଏଠି ବେସନଟି ରେଡ଼ି ହେଇଗଲା ପରେ ଗ୍ୟାସ୍ରେ ବସେଇ ନେବା ଗୋଟେ ଗଭୀରିଆ କରି, ଆଉ ସେଥିରେ କିଛି ପାଣି ଗରମ କରିବା। ପାଣି ଗରମ ହେବା ଭିତରେ ଆମେ ନେଇନେବା ଏଠି ଢୋକ୍ଲାର ପଟେ, ସେଥିରେ ଆମେ ଦେଇନେବା କିଛି ରିଫାଇନ୍ ଅଏଲ୍। ତାକୁ ଆମେ ଭଲ ଭାବରେ ଚାରିପଟେ ଲଗେଇ ନେବା, ଯେମିତିକି ବେସନଟି ଆମେ ଏଥିରେ ଦେଲେ ସେଟା ବିଲକୁଲ ବି ଆଉ ଲାଗିବନି, ଆଉ କାଢ଼ିଲା ବେଳେ ଆପଣଙ୍କୁ ବହୁତ ଇଜିରେ ସେଟା ବାହାରକୁ ବାହାରି ଆସିବ। ଭଲ ଭାବରେ ତାକୁ ଚାରିପଟେ ତେଲ ଦେଇନେବା। ଆମର ଏଠି ପୋଟରେ ଭଲ ଭାବରେ ଅଏଲ୍ ଲାଗି ରେଡ଼ି ହେଇଛି, ଆମେ ଏବେ ବେସନରେ ଦେଇନେବା ଇନୋ। ଇନୋକୁ ଲାଷ୍ଟରେ ହିଁ ଗୋଳେଇବେ, ନହେଲେ ସେ ସାଙ୍ଗେ ସାଙ୍ଗେ ଫର୍ମାଟ୍ ହେଇଯିବ। ଇନୋର କୌଣସି ବି ଫ୍ଲେଭର ବି ୟୁଜ୍ କରିବିନି, ନହେଲେ ତା ଟେଷ୍ଟ ଚେଞ୍ଜ କରିବ। ମୁଁ ଏଠି ନର୍ମାଲଟା ହିଁ ନେଇଛି ରେଗୁଲାର। ଏବେ ଆମେ ବେସନରେ ଇନୋ ଦେଇନେବା, 1/2 ସ୍ପୁନ୍ର ଇନୋ ଦେବେ, ଇନୋର ପୁରା ପ୍ୟାକେଟ୍ରୁ ହାଫ୍ ହିଁ ୟୁଜ୍ କରିନେବେ ଏଠି। ତା ସାଙ୍ଗରେ ଦେଇନେବା କିଛି ଏଠି ପାଣି, ଗୋଟେ ସ୍ପୁନ୍ରୁ ବି କମ୍, ତାକୁ ଏଠି ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ତାକୁ ଭଲ ଭାବରେ ଏଠି ଆମେ ଗୋଳେଇ ନେବା ଟିକେ, ଯେତେ ସମୟ ଆପଣ ଗୋଳେଇ ନେବେ ସେ ସେତେ ସ୍ପଞ୍ଜି ବନିବ। ଗୋଲମରିଚ ଗୁଣ୍ଡ ଦେବାକୁ ବିଲକୁଲ ବି ଭୁଲିବେନି, ତା ଟେଷ୍ଟଟା ବହୁତ ବଢ଼ିଆ ଆଣିବ ଗୋଲମରିଚ ଗୁଣ୍ଡ ଦେଲେ। ଆମର ଏଠି ରେଡ଼ି ହେଇଗଲା, ଏବେ ଆମେ ତାକୁ ଦେଇନେବା ପୋଟରେ, ପୁରା ଫୁଲ୍ କରିକି ଦେବେନି, 1/2ରୁ ବି କମ୍ ଦେବେ, ଯେମିତି ତାକୁ ଫୁଲିବା ପାଇଁ ଭଲ ଭାବରେ ସ୍ପେସ୍ ହେବ। ଦେଖନ୍ତୁ ଏଠି 1/2ରୁ ବି ମୁଁ କମ୍ରେ କ୍ୱାଣ୍ଟିଟିର ଦେଇଛି। ଆମର ଏଠି ପାଣିଟି ଭଲ ଭାବରେ ଗରମ ହେଲାଣି, ଏବେ ଆମେ ସେଥିରେ ଦେଇନେବା ଯେକୌଣସି ଗୋଟେ ଷ୍ଟାଣ୍ଡ, ଯଦି ଷ୍ଟାଣ୍ଡ ଆପଣ କରିନଥିବ ଯେକୌଣସି ସିଲଭର ଜାଗା ଦେଇଦେବେ, ଆଉ ଭଲ ଭାବରେ ତାକୁ ସାଇଜ୍ କରି ରଖିଦେଲା। ତାପରେ ଆମେ ବେସନର ପେଷ୍ଟକୁ ଦେଇଦେବା, ତାକୁ କଭର୍ ହେଲା ଭଳି ଘୋଡ଼େଇ ନେବା ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ବିଲକୁଲ ବି ତାକୁ ଚେକ୍ କରିବେନି। ଆମର ଏଠି ଢୋକ୍ଲାଟା ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି, ଦେଖନ୍ତୁ ପୁରା ୟେଲୋ କଲର୍ ଆସିଗଲାଣି। ଏବେ ଆମେ ତାକୁ ଟିକିଏ ଚେକ୍ କରିନେବା, ଆମର ଆଉ ଟିକିଏ ହେବ, ଏଇଟା ଅଲରେଡ଼ି ସିଝିଗଲାଣି, କିନ୍ତୁ ଆମର ଟିକିଏ ସ୍ପଞ୍ଜି ହେବା ପାଇଁ ଆମେ ତାକୁ ଟିକିଏ ସମୟ ଛାଡ଼ ନେବା। ଢୋକ୍ଲା ଆମର ଏଠି ପୁରା କମ୍ପ୍ଲିଟ୍ ହୋଇଯାଇଛି, ଦେଖନ୍ତୁ ଏବେ ଆମେ ତାକୁ ଗ୍ୟାସ୍ରୁ ତଳକୁ ଓହ୍ଲାଇ ଆଣିବା। ଢୋକ୍ଲା ତ
ढोकला तो आमर एठी कम्प्लीट हो गलानी। एबे आमे छुरी रे ता चारिपटु भल भाव टिके छुरी लगे नवा जमती कि लागिबनि बिल्कुल सांगे सांगे बाहरी पड़िबो। एबे आमे ता चारिपट साइड रे ता छुरी रे भल भाव टिके कट कर देथिले। एबे नै नबा गोटे प्लेट आ भल भाव रे ढोकला को उल्टे नबा टिके एठी प्रेस कर नबा एठी देखंतु आमर ढोकलाडी आराम से बाहरी आसला बिल्कुल भी प्लेट रे लागिबनि। ढोकला आमर एटी भल भाव रेडी एबे आमे ताको कट कर नबा। ढोकलाटी आमर एटी भल भाव कट कर हेगला। भल भाव काटी गला परे देखंतु एटा पूरा स्पंजी बनिची। ढोकलाटी रेडी होगा पर मुझे गोटे स्टील प्लेट रखी देती गभीरिया स्टील प्लेट रखिने जिते बार आम तर सुगर जूसटा पकेबा से भल भाव सोक करने। सुगर जूस प्रिपेयर पर मुझे बसई नहीं पैन पैन में देने कि रिफाइन ऑयल तेल गरम होगा से कला सोरस कला सोरस को टे फुटा ओजन छाड़ कला सोरस फुटला समय पकईने भूसुंगा पत्र कंचा लंका सुखिला लंका भल भाव मिक्स करवा कंचा लंकार बासनाटा बहुत बढ़िया आसीगला। एवं आम से देनवा पा पा आम ये ढोकला टी सोखला देन भल भाव फुटा पर्यटन टे अपेक्षा करवा भल भाव आम फुटिगला। एवं आम देनवा चीनी चीनी को ये पूरा मिक्स हवा पर्यटन छाड़ बिल्कुल भी चीनी जदि मिक्स है ताको बिल्कुल भी ढोकला दिंतनी। आमर ये चीनीटा भल भाव मिक्स होगा एवं से लास्ट देनवा लेमन जूस। लेमन जूसटा बहुत बढ़िया टेस्ट आम एलरेडी चीनी तो लेमन जूस दे बालांस कर टेस्ट को टिके खट्टा टिके मीठा टिके चटपटा राग लगे गोटे रु दुई मिनिट ताको टिके फुटे नवा। एवं आम गैस को बंद कर नवा आमर ये अलरेडी कम्प्लीट हो गला। एबे आमे ढोकला उपरे ताको देई नबा खाइबा को बहुत बढ़िया टेस्ट लागिबो। टिफिन रे हो कि संध्या बेले स्नैक्स रे आपण ताको बने कि निश्चय पिला मानको देई परिबे। एबे आमे ताको देई नबा नडिया कोरा। नड़िया करा दिले ता टेस्ट टिके भल आसिबो आ खाइबा को भी भल लागिबो। देखिले तो केते जल्दी प्रिपेयर होला बहुत बढ़िया हेल्दी रेसिपी ढोकला। आपण माने घरे करबा को बिल्कुल भी भूलिबेनी आ सब्सक्राइब करिबे। रहुची नमस्कार।